ଆଜି ଆମେ ଦଶମ ଶ୍ରେଣୀ ଇତିହାସ ପୁସ୍ତକର ପ୍ରଥମ ଅଧ୍ୟାୟ ଗାନ୍ଧୀ ଯୁଗର ଅନ୍ତର୍ଗତ ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କ ଆବିର୍ଭାବ କେତେଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଏ 1869 ମସିହା ଅକ୍ଟୋବର 2 ତାରିଖ, ବି 1869 ମସିହା ଅଗଷ୍ଟ 9 ତାରିଖ, ସି 1969 ଅକ୍ଟୋବର 9 ତାରିଖ, ଡି 1769 ମସିହା ଅଗଷ୍ଟ 9 ତାରିଖ। ଉତ୍ତର ଏ 1869 ମସିହା ଅକ୍ଟୋବର 2 ତାରିଖ। ପ୍ରଶ୍ନ 2, ଦକ୍ଷିଣ ଆଫ୍ରିକା ଶ୍ୱେତାଙ୍ଗମାନେ ଭାରତୀୟମାନଙ୍କୁ କ'ଣ ବୋଲି ସମ୍ବୋଧନ କରିଥିଲେ? ଏ ମାଲିକ, ବି ରାଜା, ସି କୁଲି, ଡି ଗଧ। ଉତ୍ତର କୁଲି। ପ୍ରଶ୍ନ ନମ୍ବର 3, ଗାନ୍ଧୀଜୀ ବାରିଷ୍ଟର ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାଇଥିଲେ? ଏ 1780, ବି 1930, ସି 1888, ଡି 1905। ଉତ୍ତର 1888। ନମ୍ବର 4, ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ଏ ଆଫ୍ରିକାନ୍ ଓପିନିଅନ୍, ବି ଇଣ୍ଡିଆନ୍ ଓପିନିଅନ୍, ସି ବ୍ରିଟିଶ ଓପିନିଅନ୍, ଡି ଆମେରିକାନ୍ ଓପିନିଅନ୍। ଉତ୍ତର ଇଣ୍ଡିଆନ୍ ଓପିନିଅନ୍। ନମ୍ବର 5, ଗାନ୍ଧୀଜୀଙ୍କ ରାଜନୈତିକ ଗୁରୁଙ୍କ ନାମ କ'ଣ? ଏ ମଧୁସୂଦନ ଦାସ, ବି ଗୋପାଳକୃଷ୍ଣ ଗୋଖଲେ, ସି ଅରବିନ୍ଦ ଘୋଷ, ଡି ହରେକୃଷ୍ଣ ମହତାବ। ଉତ୍ତର ଗୋପାଳକୃଷ୍ଣ ଗୋଖଲେ। ପ୍ରଶ୍ନ ନମ୍ବର 6, ଭାରତରେ ଗାନ୍ଧୀଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ? ଏ ଖେଡ଼ା ଆନ୍ଦୋଳନ, ବି ଅହମଦାବାଦ ଲୁଗା କାରଖାନା ଆନ୍ଦୋଳନ, ସି ଚମ୍ପାରଣ ଆନ୍ଦୋଳନ, ଡି କୌଣସିଟି ନୁହେଁ। ଉତ୍ତର ଚମ୍ପାରଣ ଆନ୍ଦୋଳନ। ପ୍ରଶ୍ନ ନମ୍ବର 7, ତିନିକାଠିଆ ବ୍ୟବସ୍ଥା କେଉଁ ଜିଲ୍ଲାର ଲୋକମାନଙ୍କ ଉପରେ ଲାଗୁ ହୋଇଥିଲା? ଏ ରାୟଗଡ଼ା, ବି ଚମ୍ପାରଣ, ସି ହିମଗିରି, ଡି ଖେଡ଼ା। ଉତ୍ତର ଚମ୍ପାରଣ। ନମ୍ବର 8, କେଉଁ ଆନ୍ଦୋଳନ ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧୀଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଲେ? ଏ ଖେଡ଼ା ଆନ୍ଦୋଳନ, ବି ଚମ୍ପାରଣ ଆନ୍ଦୋଳନ, ସି ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ, ଡି ସିପାହୀ ବିଦ୍ରୋହ ଆନ୍ଦୋଳନ। ଉତ୍ତର ଖେଡ଼ା ଆନ୍ଦୋଳନ। ପ୍ରଶ୍ନ ନମ୍ବର 9, ରାଓଲାତ ଆଇନ କେବେ ପ୍ରଣୟନ ହୋଇଥିଲା? ଏ 1947, ବି 1909, ସି 1929, ଡି 1919। ଉତ୍ତର 1919। ପ୍ରଶ୍ନ 10, ଏମାନଙ୍କ ମଧ୍ୟରୁ କେଉଁଠି ଗାନ୍ଧୀଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ? ଏ ଚମ୍ପାରଣ, ବି ଖେଡ଼ା, ସି ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ, ଡି ଅହମଦାବାଦ ଆନ୍ଦୋଳନ। ଉତ୍ତର ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ପ୍ରଶ୍ନ 11, ଜାଲିଆନାୱାଲାବାଗ କେଉଁଠି ଅଛି? ଅମୃତସର, ଲାହୋର, ଓଡ଼ିଶା, କୋଲକାତା। ଉତ୍ତର ଅମୃତସର। ପ୍ରଶ୍ନ
12 ଚାଷୀମାନଙ୍କର ସମସ୍ୟା ଦେଖିବା ପାଇଁ ଗାନ୍ଧିଜୀ କେବେ ଓ କେଉଁଠାରେ ପହଞ୍ଚିଥିଲେ? ଏ 1917 ଓ ମୋତିହାର, ବି 1817 ଓ ମୋତିହାର, ବି 1917 ଓ ଅହମଦାବାଦ, ଡି 1817 ଓ ଖେଡ଼ା। ଉତ୍ତର 1917 ଓ ମୋତିହାର। ନମ୍ବର 13 ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କଲେ? ଏ ନାଇଟ୍, ବି ରାୟବାହାଦୁର, ସି କାଇଜର ଇ ହିନ୍ଦ, ଡି ବାପୁଜୀ। ଉତ୍ତର କାଇଜର ଇ ହିନ୍ଦ। ପ୍ରଶ୍ନ 14 ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରତିଷ୍ଠା କରିଥିଲେ? ଏ ମହାତ୍ମା ଗାନ୍ଧୀ, ବି ନେତାଜୀ ସୁଭାଷ, ସି ରାମମୋହନ ରାୟ, ଡି ନରେନ୍ଦ୍ର ମୋଦି। ଉତ୍ତର ମହାତ୍ମା ଗାନ୍ଧୀ। ପ୍ରଶ୍ନ 15 ଗାନ୍ଧିଜୀ କାହାର ନିମନ୍ତ୍ରଣରେ ଚମ୍ପାରଣ ଯାଇଥିଲେ? ଏ ରାମ ରହିମ, ବି ରାଜେନ୍ଦ୍ର ପ୍ରସାଦ, ସି ବଲ୍ଲଭ ଭାଇ ପଟେଲ, ଡି ରାଜକୁମାର ଶୁକ୍ଲା। ଉତ୍ତର ରାଜକୁମାର ଶୁକ୍ଲା। ପ୍ରଶ୍ନ 16 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ହୋଇଥିଲା? ଏ ବିଜୁ ଜନତା ଦଳ, ବି ବହୁଜନ ସମାଜ ପାର୍ଟି, ସି ନାଟାଲ ଭାରତୀୟ କଂଗ୍ରେସ, ଡି ୟୁନିଭର୍ସିଟି ନୁହେଁ। ଉତ୍ତର ନାଟାଲ ଭାରତୀୟ କଂଗ୍ରେସ। ପ୍ରଶ୍ନ 17 ବ୍ଲେକ୍ ବୋନସ୍ କେଉଁ କାରଖାନା ଲୋକମାନଙ୍କର ଅଧିକାର ଥିଲା? ଏ ଗୁଜରାଟ ଲୁଗା କାରଖାନା, ବି ବମ୍ବେ ଲୁଗା କାରଖାନା, ସି ଚେନ୍ନାଇ ଲୁଗା କାରଖାନା, ଡି ଅହମଦାବାଦ ଲୁଗା କାରଖାନା। ଉତ୍ତର ଅହମଦାବାଦ ଲୁଗା କାରଖାନା। ପ୍ରଶ୍ନ 18 କାଇଜର ଇ ହିନ୍ଦର ଅର୍ଥ କ'ଣ? ଏ ହିନ୍ଦୁସ୍ତାନର ରାଜା, ବି ହିନ୍ଦୁସ୍ତାନର ସମ୍ରାଟ, ସି ହିନ୍ଦୁସ୍ତାନର ଭିକାରୀ, ଡି ହିନ୍ଦୁସ୍ତାନର ଗରିବ। ଉତ୍ତର ହିନ୍ଦୁସ୍ତାନର ସମ୍ରାଟ। ପ୍ରଶ୍ନ 19 ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ? ଏ ରମାଦେବୀ, ବି ସାରାବାଇ, ସି କସ୍ତୁରବା, ଡି ଉମାଦେଇ। ଉତ୍ତର କସ୍ତୁରବା। ପ୍ରଶ୍ନ 20 ସରକାରୀ ହିସାବ ଅନୁସାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେଜଣ ମୃତ୍ୟୁ ହୋଇଥିଲା? ଏ 389, ବି 379, ସି 369, ଡି 359। ଉତ୍ତର 379। ଆଜି ପାଇଁ ଏତିକି। 20ଟିରୁ କେତୋଟି ପ୍ରଶ୍ନ ସଠିକ୍ ଉତ୍ତର ଦେଲ କମେଣ୍ଟ କରି ଜଣାଅ। ଧନ୍ୟବାଦ।